ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ 205 CRPC ଯେଉଁଟା କି କହୁଛି ପର୍ସନାଲ ଆପିୟରାନ୍ସ ଅଫ୍ ଦି ଆକ୍ୟୁଜ୍ ଟୁ ବି ଡିସ୍ପେନ୍ସ ୱିଥ୍ ଡ୍ୟୁରିଂ ଟ୍ରାଏଲ୍, ଯେତେବେଳେ ବିଚାର ପଦ୍ଧତି ଚାଲିଥିବ, ବିଚାର ପ୍ରକ୍ରିୟାରେ ଆକ୍ୟୁଜ୍ର କୁ ଗୋଟେ କୋର୍ଟରେ ଆସି ହାଜର ହେବା ପାଇଁ ଦୁଇଟା ପ୍ରକାର ପଦ୍ଧତି ଅଛି। ଗୋଟେ ହେଉଛି ସେ ଆକ୍ୟୁଜ୍ ନିଜେ ଆସିକି କୋର୍ଟରେ ହାଜର ହେବ ପର୍ସନାଲି, ମାନେ ସେ ଲୋକ ଆକ୍ୟୁଜ୍ ଯିଏ ଅଛି ସେ ନିଜେ ଆସି କୋର୍ଟରେ ହାଜର ହେବ, ବେଲ୍ରେ ଯିବ, ତାପରେ ପରବର୍ତ୍ତୀ ଅବସ୍ଥାରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ବା ଓକିଲଙ୍କ ଦ୍ୱାରା ଯେ ତାର ଯେଉଁ ଯେଉଁ ଓକିଲଙ୍କୁ ସେ କେସ୍ ଦେଉଥିବ ସେ ଓକିଲଙ୍କ ଦ୍ୱାରା ସେ ଆସି ହାଜର ହେବ। ତାକୁ ଯେଉଁ ଓକିଲଙ୍କ ଦ୍ୱାରା ହାଜର ହେବ ଯେଉଁଟାକୁ କୁହାଯାଇଛି ପର୍ସନାଲ ଆପିୟରାନ୍ସ ଡିସ୍ପେନ୍ସ ୱିଥ୍ ଥ୍ରୁ ଆଡଭୋକେଟ୍, ଏଇଟାକୁ 205 CRPCରେ ଉଲ୍ଲେଖ କରିଛି ଯେ ସେ ଓକିଲଙ୍କ ଦ୍ୱାରା ଆପିଲ୍ କରିବାକୁ ଯାଇପାରିବ। ତ ସେହି ପଦ୍ଧତିର ବର୍ତ୍ତମାନ ଉପଯୋଗ କରାଯାଇଛି ଏଇ ଯେଉଁ ପର୍ଟିକୁଲାର କେସ୍ରେ। ପ୍ରତାପ ଜେନାଙ୍କ ପାଇଁ ତାଙ୍କୁ ଓକିଲ ଚାହିଁଛନ୍ତି ଯେ ଆପିଲ୍ କରିବା ପାଇଁ, କିନ୍ତୁ ଯେହେତୁ ଏଇ ଯେଉଁ ପର୍ଟିକୁଲାର କେସ୍ରେ 302 ଧାରା ଅଛି, ସେଥିରେ 205 CRPC ଯେଉଁଟା ଅଛି ସେଟା ଉପଯୋଗ କରାଯାଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ରିଜେକ୍ଟ କରିବା ଛଡ଼ା। ତେଣୁ ବର୍ତ୍ତମାନ ପରିସ୍ଥିତିରେ କିଛି ଦିନ ସମୟ ନେବା ପାଇଁ ପଡ଼ିବ, ଯେହେତୁ ଆଜି ଥିଲା ଆପିଲ୍ କରିବା ପାଇଁ ଥିଲା, ତାଙ୍କୁ ଆପିଲ୍ କରିବା ପାଇଁ କୋର୍ଟରେ ହାଜର ହେବା ପାଇଁ ଥିଲା। ତେଣୁ ସେ ନିଜେ ହାଜର ନ ହୋଇକି କିଛି ବିଚାର ପ୍ରକ୍ରିୟାରକୁ କିଛି ବିଳମ୍ବିତ କରିବା ପାଇଁ ଗୋଟେ 205 ପିଟିସନ୍ରେ ପଡ଼ିଛି ଏବଂ ସେଟା ପକାଯାଇଥିବ। ନିଶ୍ଚିତ ତା ଅର୍ଡର୍ ନିଶ୍ଚିତ ରିଜେକ୍ଟ ହେବ ଏବଂ ତା ଆଗେଷ୍ଟରେ ସେ ନିଶ୍ଚିତ ମାନ୍ୟବର ହାଇକୋର୍ଟକୁ ମାନେ ଆପ୍ରୋଚ୍ କରିବେ, ଫାଇଲ୍ କରିବେ କେସ୍। ତେଣୁ ତା ପୂର୍ବରୁ ଏଇ ଯେଉଁ ଗୋଟେ ପ୍ରୋସେସ୍ଟାକୁ ଗୋଟେ ତାଙ୍କ କବ୍ଜାକୁ ଆଣିବା ପାଇଁ ବା ପ୍ରୋସେସ୍ଟାକୁ ତାଙ୍କ ନଜରକୁ ମାନେ ତାଙ୍କ ପାଖରୁ ଆଣି ଗୋଟେ ଉପରକୁ ମାନ୍ୟବର ଉପର କୋର୍ଟକୁ ଗୋଟେ ଆସିବା ପାଇଁ ଗୋଟେ ପିଟିସନ୍ ପକାଯାଇଛି ଏବଂ ଭାବୁଛି ନିଶ୍ଚିତ ସେ ପିଟିସନ୍ ରିଜର୍ଭରେ ହେବ। ଦେଖନ୍ତୁ, ମୁଁ ଯାହା ହେବ ବର୍ତ୍ତମାନ କହିଲି ଯେ 205 ଯେଉଁ ପିଟିସନ୍ଟା କେବଳ ପର୍ସନାଲ ଆପିୟରାନ୍ସ ଡିସ୍ପେନ୍ସ ୱିଥ୍ କରାଯାଏ କେଉଁ କେସ୍, ଯେଉଁଟା କି ଛୋଟ ଦଫା ଥିବ, ମୋରାଲ ଟର୍ପିଚ୍ୟୁଟ୍ ନଥିବ, ବା ଏଇଭଳିଆ ହତ୍ୟାବାଦ ଭଳିଆ ସଙ୍ଗୀନ ଅଭିଯୋଗ ନଥିବ, 395 ଡକାୟତି ଭଳିଆ ନଥିବ, ତ ସେଇ କେସ୍ ହିଁ କରାଯାଇପାରିବ ଏବଂ ଜେନେରାଲି ମାଜିଷ୍ଟ୍ରେଟ୍ ଟ୍ରାଇବାଲ୍ ଅଫେନ୍ସ ହିଁ କରାଯାଏ। ତ ଏଇ ପର୍ଟିକୁଲାର କେସ୍ରେ ଯେହେତୁ ନରହତ୍ୟା ମାମଲା ଭଳିଆ ଗୋଟେ ସଙ୍ଗୀନ ଅପରାଧ ତାଙ୍କ ଏଗେନ୍ଷ୍ଟରେ ଆଲିଗେସନ୍ ଅଛି, ତେଣୁ ମାଜିଷ୍ଟ୍ରେଟଙ୍କ ପାଖରେ କୌଣସି ନିଶ୍ଚିତ ତାକୁ ମାଜିଷ୍ଟ୍ରେଟ୍ ରିଜେକ୍ଟ କରିବେ, କିନ୍ତୁ ତା ପୂର୍ବରୁ ସେମାନେ ଚାହୁଁଛନ୍ତି ନିଶ୍ଚିତ ଆକ୍ୟୁଜ୍ଙ୍କ ତରଫରୁ ଚେଷ୍ଟା କରାଯାଇଥିବ ଯେ କିଛି ଦିନ ଗଡ଼ାଇ ଦିଆଯିବେ। ତେଣୁ ସେହି ହିସାବରେ 205 ବର୍ତ୍ତମାନ ପିଟିସନ୍ ସେମାନେ ପକାଇଥିବେ, ତାର ଜବାବ ତା ଗୋଟେ କପି ଦିଆଯିବ କମ୍ପ୍ଲେନ୍ଙ୍କ ଆଡ଼ଭୋକେଟ୍କୁ, କମ୍ପ୍ଲେନ୍ ଆଡ଼ଭୋକେଟ୍ରେ ତାକୁ ଗୋଟେ ଜବାବ ଦେବେ, ତାପରେ ଶୁଣାଣି ହେବା ପାଇଁ ରହିବ। ତେଣୁ ଏଇ ପର୍ଟିକୁଲାର ସ୍ଥିତିରେ କିଛି ଦିନ ଗଡ଼ାଇ ଦେବା ପାଇଁ ଟାଳଟୁଳ ନୀତି ଯେଉଁ କହୁଛନ୍ତି, ତେଣୁ ଗଡ଼ାଇ ଦେବା ପାଇଁ ହିଁ ଏଇଟା ଗୋଟେ ନିଶ୍ଚିତ ଗୋଟେ ପନ୍ଥା ନିଆଯାଇଥିବ। ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଯେକୌଣସି ପିଟିସନ୍ ପଡ଼ିଛି ତାକୁ ଆଦର ପିଟିସନ୍ ସାଇଡ୍ ହଉ ବା ଷ୍ଟେଟ୍ ତାର ସାଇଡ୍ ହଉ, ଯେକୌଣସି ସାଇଡ୍ ଗୋଟେ ପିଟିସନ୍ ପକାଇଲେ ତା ଗୋଟେ ଅପର ପକ୍ଷ ଗୋଟେ ତାର ଅବଜେକ୍ସନ୍ ଦେବା ପାଇଁ ଗୋଟେ ସୁଯୋଗ ଦିଆଯିବ ଏବଂ ଦୁଇ ପକ୍ଷ ଶୁଣାଣି ପରେ ହିଁ ଗୋଟେ ଅର୍ଡର୍ଟା ହୁଏ। ଏହି ପର୍ଟିକୁଲାର କେସ୍ରେ ଯେହେତୁ ବର୍ତ୍ତମାନ ପିଟିସନ୍ଟା ପକାଇଛନ୍ତି ଆକ୍ୟୁଜ୍ ସାଇଡ୍ ପକାଇଛନ୍ତି, ତାର କପି ନିଶ୍ଚିତ ଦେଇଥିବେ ସେମାନେ କମ୍ପ୍ଲେନ୍ ସାଇଡ୍କୁ ଯିଏ କେସ୍ଟାକୁ କରିଛନ୍ତି, ଏବଂ ତାଙ୍କୁ ଦେଲା ପରେ ସେ ତାର ଜବାବ ରଖିବେ ଏବଂ ଦୁଇ ଜଣଙ୍କ ଜବାବ ଶୁଣାଣି କରିଲେ ହିଁ ମାଜିଷ୍ଟ୍ରେଟ୍ ଅର୍ଡର୍ ଦେବେ। ତେଣୁ ଆଜି ଯେଉଁ ଡେଟ୍ଟା ହେଇଥିବ ଆଜି ପିଟିସନ୍ଟା ପକାଇଛନ୍ତି, ନିଶ୍ଚିତ ତାର ତାରିଖ ଗୋଟେ ରହିଥିବ ଫର୍ ଅବଜେକ୍ସନ୍ ଅଫ୍ ଦି ମାନେ କମ୍ପ୍ଲେନ୍ର ଅବଜେକ୍ସନ୍ ପାଇଁ, ତାପରେ ପୁଣି ଗୋଟେ ଶୁଣାଣି ପାଇଁ ରହିବ ଏବଂ ଫର୍ ତାପରେ ଶୁଣାଣି ପାଇଁ ମାଜିଷ୍ଟ୍ରେଟ୍ ଅର୍ଡର୍ ଦେବେ। ଏଇଟା ଗୋଟେ ବିଚାର ପ୍ରକ୍ରିୟାର ଗୋଟେ ପଦ୍ଧତି। ତେଣୁ ଅପରପକ୍ଷ ନିଶ୍ଚିତ ଗୋଟେ ପିଟିସନ୍ ଦେବେ, ଅପରପକ୍ଷ ତାର ଜବାବ ଦେବ, ତାପରେ ଶୁଣାଣି କଲାପରେ ହିଁ ମାଜିଷ୍ଟ୍ରେଟ୍ ଗୋଟେ ଅର୍ଡର୍ ଦେବେ। ତ ଏଇ ପର୍ଟିକୁଲାର ପ୍ରୋସେସ୍ରେ ମଧ୍ୟ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ୍ ବର୍ତ୍ତମାନ ଆଜି ଯେହେତୁ ପିଟିସନ୍ଟା ପକାଇଛନ୍ତି 2-0 ପାଇଁ, ତାକୁ କମ୍ପ୍ଲେନ୍ ଗୋଟେ କପି ଦେଇଥିବେ, ସର୍ଭିସ୍ ହେଇଥିବ, କମ୍ପ୍ଲେନ୍ ତାର ଜବାବ ଦେବ ଏବଂ ତାପରେ ହିଁ ପଡ଼ି ରହିବ ଫାଇନାଲ୍ ହିୟରିଂ ପାଇଁ। ହଁ, ସେ ଦୁଇ ପ୍ରକାର କରିପାରିବେ, ଆଇଦର ସେସନ୍ ଜଜ୍କୁ ମଧ୍ୟ ଯାଇପାରିବେ, ରିଭିଜନ୍ କରିପାରିବେ, ସେସନ୍ ଜଜ୍ ପିଟିସନ୍ ଫାଇଲ୍ କରିପାରିବେ, କଗ୍ନେସ୍ଟାକୁ ଚ୍ୟାଲେଞ୍ଜ କରିବେ, ବା 205 ଅର୍ଡର୍ ଯେଉଁଟା ହେବ ତାକୁ ଚ୍ୟାଲେଞ୍ଜ କରିବା ପାଇଁ, ବା ଡାଇରେକ୍ଟଲି ସେ ଅର୍ଡର୍ ଏଗେନ୍ଷ୍ଟ ସେମାନେ କଗ୍ନେସ୍ ଏଗେନ୍ଷ୍ଟ ହେଉ ବା 205 ଏଗେନ୍ଷ୍ଟ ହେଉ, ହାଇକୋର୍ଟକୁ ମାନେ ହାଇକୋର୍ଟକୁ ଆଇଦର ରିଭିଜନ୍ କରିପାରିବେ, 482 ମାଧ୍ୟମରେ ଆସିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।